ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବ ବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ, ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।